ଛାଡିଦେବା ସମୁଦ୍ରରେ
ରୋଗ କହିନାହାନ୍ତି, ଖାଲି ମାଛ। ଏ ଚିଙ୍ଗୁଡ଼ି ସପ୍ଲାଏ କରିବା ଜାପାନକୁ, ଇଲିଶି ସପ୍ଲାଏ କରିବା ହଂକଂକୁ, ଏ ଜାହାଜ ମାଳିକ ହେଇ ବସିବି। ଯଦି ସମୁଦ୍ର ମଝିରେ ଟ୍ରଲର ବୁଡ଼ିଗଲା ତଳରେ ମିଳିବ, ଜଳରେ ମିଳିବନି। ଏତେ ଭଳି ଟଙ୍କା ପାଇବି କ'ଣ ଗୋଟେ ତ କରିବାକୁ ହବ। ପ୍ଲାନ କହ। ଆକାଶ କଇଁଆ ଚିଲିକା ମାଛ, ଶ୍ୱଶୁର ଘର ସମ୍ପତ୍ତି ଆସିବ, ବିକ୍ରି ହବ, ଟଙ୍କା ହେବ, ବସିକି ବିଲୁଆ ବିଚାର କରୁଥାଅ। ମୋତେ ଭୋଗ କଲାଣି, ମୁଁ ଯାଉଛି ତମର ସେ ଝୁମ୍ପୁଡ଼ି ହୋଟେଲକୁ। ଅରୁଆ ଭାତ ସହିତ ଡବଲ ଅଣ୍ଡା ମାଡ଼ ମାତ୍ର 50 ଟଙ୍କା, ସମସ୍ତ ସୁନ୍ଦର ମଜୁର। ଯେ ପର୍ଯ୍ୟନ୍ତ ତମେ ଟଙ୍କା ନ ଦେବ, ଖାଇବି ଅଣ୍ଡା, ବସିବି ତମ ପେଣ୍ଡରେ। ମୁଁ ଯାଉଛି। ଯାହା ଶୁଣା ସବୁ ଏଜେଣ୍ଟ, ଅଣ୍ଡା ଖାଆନ୍ତୁନି କ'ଣ, ତୁ ମଟନ ଖାଇବୁ ବେ। ଶୁଣା ସବୁ ଏଜେଣ୍ଟ, ଶ୍ୱଶୁର ଘର ସମ୍ପତ୍ତି ଏତେ ପାଇବି, ଆମ ମୁଣ୍ଡ ଖରାପ ହେଇଯାଉଛି। ଗୋଟେ ବ୍ୟୁଟି ପାର୍ଲର କରିଦେବି କି, ପଇସା ପୁରା ଗୋଟା ହବ। କାଚ ଫାଚ ମାରିକି, ମାର୍ବଳ ମାରିକି ଗୋଟେ ଘରଟେ ସେଟିଂ କରିଦେବି। ଏକାଥର ଚାଲିବି କଲିକତା, 10-12 ବଙ୍ଗାଳୀ ଝିଅ ଆଣିକି ଘରେ ଭର୍ତ୍ତି କରିଦେବି। ତାପରେ ତ ମୁଁ ରଜା। ମୋର ଇଚ୍ଛା ହେଲେ କାହାକୁ କାଖେଇବି, ମୋର ଇଚ୍ଛା ହେଲେ ମୁଁ କାହାକୁ ନାଉଁ କରିକି ବୁଲିବି, ମୋର ଇଚ୍ଛା ହେଲେ ମୁଁ କାହାକୁ ଗେଲ କରିବି, ମୋର ଇଚ୍ଛା ହେଲେ ମୁଁ କାହା ସହିତ ଟିକେ ଠିକ ଟାଇମରେ ଠିକ ଘରେ ଆସି ପହଞ୍ଚି ଯାଇ ସେ କହିଲେ ଗୁଣ୍ଡା କାହିଁ। ଏଠି ତ କେହି ନାହାନ୍ତି, ଆପଣ କାହାକୁ ବାଡ଼ଉଛନ୍ତି? ଏଇଟା ମୋର ଷ୍ଟାଇଲ। ଏ ଗୁଣ୍ଡା କ'ଣ ମୋତେ ଦେଖିକି ଡରିଯିବେ? ଆଚ୍ଛା ତମେ କି? ମୁଁ ନଇନା, ମୋର ନିଜର ବୋଲି କେହି ନାହାନ୍ତି। ମୋତେ ମୋ ଗୋଟେ ପିଲା ଭଲ ପାଇଲା, ମୋ ମାମୁ ଘରୁ ମୋତେ ନେଇ ଆସି ମୋ ସହିତ ଗୋଟେ ମାସ ରହିଲା, ତାପରେ ମୋତେ ଛାଡ଼ି ତା ଘରକୁ ପଳେଇଲା। କି ପେଥେଟିକ। ତାପରେ ମୁଁ ମୋ ମାମୁ ଘରକୁ ଗଲି, ମାମୁ ଭାଇ ମୋତେ ବଡ ମାରି ମୋତେ ଘରୁ ବାହାର କରିଦେଲେ। ତାପରେ ଆପତ୍ତି ନାହିଁ, ଏଇଠି ରହିଯାଉ ନା। ହଁ, ମୁଁ ବା ବୃଦ୍ଧ ବ୍ୟାଚଲର, ମୋର କେହି ନାହାନ୍ତି। 7 ବର୍ଷ ହେଲା ମୋ ସ୍ତ୍ରୀ ମରିଯାଇଛି। ଏ ତମେ ରନ୍ଧା ବଢ଼ା କରିବା, ଆମେ ଖାଇ ପିଇ ଏକାଠି ରହିବା। ଏ ତାହେଲେ ସାହି ପଡ଼ିଶାର ଲୋକ ଯଦି କେହି ପଚାରିବେ, ଏ ତାହେଲେ କହିଦେବ କଂସାରୀ କଂସାଙ୍କ ଶାଳୀ। ଆଚ୍ଛା ତମେ ଭିତରେ ବିଚାର। ଇଏ ତୋ ମାଉସୀ, ଏ ନମସ୍କାର କର, ନମସ୍କାର। ଇଏ ତୋ ମାଉସୀ ଭଳି ଦେଖାଯାଉନାହାନ୍ତି। ତତେ ବା କହିଲି ମାଉସୀ ନମସ୍କାର କର, ତୁ କ'ଣ କହୁଛୁ ଶଳା? ଏ ମାଉସୀ ଭଳି ଦେଖାଯାଉ ନାହାନ୍ତି। ଆମ ବସ୍ତିରେ ଗୋଟେ ଭଡ଼ା ଟଙ୍କାଟା କିଛି ନାହିଁ, ଖାଲି ବସିଥିବ, ୟା କଥା କିଛି ଗୁରୁତ୍ୱ ଦବନି। ମୁଁ କଇନା, ମୁଁ ମଇନା, ତମେ ମଇନା, ମୁଁ କମିନା, କମିନା ମଇନା, କମିନା ମଇନା, ପୁରା ମ୍ୟାଚ୍ କରିଯାଉଛି। ତତେ ବା କହିଲି ମାଉସୀ ନମସ୍କାର କରେ, ତୁ କ'ଣ ମଇନା କମିନା, କମିନା ମଇନା ହଉ
अच्छा तमे भीतर के चले माउस सागर मु जीवी ना ना माउस सागर मु जीवी ओ ये जीवा दरकार नै तुम माउस पुत्र एटे कथा बात हो मु चलले माउस नो नो मु आजी आउ दर मु जीवी नै तोर घर अछि बा मु आजी तमरी घरे तमरे पाखरे सोइबी ओ तो घरे सोइबी मत जग देख कौन करू जगी थारे पुआ।